4 ଡିସେମ୍ବର 2024 ଦିଲ୍ଲୀରେ ଏମିତି ଗୋଟେ କାଣ୍ଡ ହେଲା ଯେଉଁଟାକି ପୁରା ଦିଲ୍ଲୀକୁ ଦୋହଲେଇକି ରଖିଦେଇଥିଲା। ଇଏ ହେଉଛି ସେଇ ପିଲା ଯାହାର ମୁଣ୍ଡ ଉପରୁ ବାପା ମାଆର ଆଶୀର୍ବାଦ ଉଠିଗଲା, ପୁରା ପରିବାର ଛାରଖାର ହେଇଗଲା, ଆଉ ବଡ଼ ଭଉଣୀଟି ବି ଚାଲିଗଲା। କ'ଣ ଏଇଟା ଗୋଟେ ହତ୍ୟାକାଣ୍ଡ ଥିଲା କି? ଆଉ କ'ଣ ରହିଛି ଏଇ ଜଘନ୍ୟ ଅପରାଧ ପଛରେ ରହସ୍ୟ? ଚାଲନ୍ତୁ ଆଜି ଏ ଭିଡ଼ିଓଟିରେ ସେସବୁ ଦେଖିବା। ଅର୍ଜୁନ ତନୱାର ମାତ୍ର 22 ବର୍ଷରେ ତା ଫ୍ୟାମିଲିକୁ ହରାଇ ବସିଲା। ଯାହାକୁ ଜଗିଂର ସଉକ ଥିଲା, ଜିମ୍ କରିବାର ସଉକ ଥିଲା, ଖେଳକୁଦରେ ସେ ବହୁତ ଭଲ ଥିଲା, କିନ୍ତୁ ପାଠପଢ଼ାରେ ଟିକେ କମ୍ ଥିଲା। 5 ଡିସେମ୍ବର ସକାଳୁ ସକାଳୁ ଘରକୁ ବାହାରୁ ତାଲା ପକାଇ ଚାଲି ଯାଇଥିଲା ଜଗିଂ କରିବା ପାଇଁ। କିନ୍ତୁ ଜଗିଂରୁ ଫେରି ଘରର କବାଟ ଖୋଲି ଯେତେବେଳେ ସେ ଦେଖେ, ତା ଆଖି ଆଗରେ ଥିବା ଦୃଶ୍ୟକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତା ପାଦ ତଳୁ ମାଟି ଖସି ଯାଇଥିଲା। ନିଜ ପରିବାରର ମୃତଦେହ ଦେଖି ସେ ହକ୍କା ବକ୍କା ରହିଯାଇଥିଲା। ଆଉ ସେ ଏସବୁ ଦୃଶ୍ୟକୁ ଦେଖି ଚିଲ୍ଲାଇ ପକାଇଥିଲା, କାନ୍ଦି ପକାଇଥିଲା, ଆଉ କାନ୍ଦି କାନ୍ଦି ପାଖ ପଡ଼ୋଶୀକୁ ଯାଇ ଡାକିଥିଲା କି ଆସ ଟିକେ ମୋତେ ସାହାଯ୍ୟ କର, କ'ଣ ହେଇଗଲା ଦେଖ ମୋ ଫ୍ୟାମିଲିର। ସାଙ୍ଗେ ସାଙ୍ଗେ ପାଖ ପଡ଼ୋଶୀ ଲୋକମାନେ ଆସି ଘର ପାଖରେ ରୁଣ୍ଡ ହୋଇଯାଇଥିଲେ। ପଡ଼ୋଶୀମାନେ ଏସବୁ ଦେଖି ବିଶ୍ୱାସ କରିପାରିଲେନି ଯେ ଗୋଟେ ରାତି ଭିତରେ ଏମିତି କ'ଣ ହେଇଗଲା। ପଡ଼ୋଶୀମାନେ ଏ ଦୃଶ୍ୟକୁ ଦେଖୁଥାନ୍ତି ଆଉ ଅର୍ଜୁନ ତନୱାରର ଲୁହ ପୋଛୁଥାନ୍ତି। ଆଉ ଠିକ୍ ଏହି ସମୟ ମଧ୍ୟରେ କେହି ଜଣେ ପଡ଼ୋଶୀ ପୋଲିସକୁ କଲ୍ କରି ଡାକି ଦେଇଥିଲା। ପୋଲିସ ଯଥାଶୀଘ୍ର ଆସି ଅର୍ଜୁନ ତନୱାର ଘରେ ପହଞ୍ଚି ନିଜର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଥିଲା। ପୋଲିସକୁ ଏମିତି କିଛି ଏଭିଡେନ୍ସ ମିଳିଲାନି ଯେଉଁଟାକି ପୋଲିସକୁ ହତ୍ୟାକାରୀ ପାଖରେ ନେଇ ପହଞ୍ଚେଇ ଦେଇପାରିଥାନ୍ତା, ଏବଂ ଘରୁ ମଧ୍ୟ ବି କିଛି ଚୋରି ହେଇନଥିଲା। ପ୍ରଥମେ ପୋଲିସ ପାଖ ପଡ଼ୋଶୀମାନଙ୍କୁ ପଚରାଉଚରା କରିଥିଲା, ତା ସହିତ ସିସିଟିଭି ଫୁଟେଜ୍ ଗୁଡ଼ାକୁ ବି ଚେକ୍ କରୁଥିଲା, ଆଉ ଶେଷରେ ଅର୍ଜୁନ ତନୱାରକୁ ବି ପଚରାଉଚରା କରାଗଲା। ସକାଳ 5:30ରେ ଜଗିଂ କରିବାକୁ ଯାଇଥିଲା ବୋଲି ଅର୍ଜୁନ କହିଲା। ସମସ୍ତଙ୍କର ବୟାନ ଶୁଣି ସାରିବା ପରେ ପୋଲିସ ଷ୍ଟାର୍ଟେଡ୍ ରିଇନଭେଷ୍ଟିଗେସନ୍। ସିସିଟିଭି ଫୁଟେଜ୍ ଗୁଡ଼ାକ ରିଚେକ୍ କଲା ପରେ ଜାଣିବାକୁ ପାଇଲା ଯେ ଅର୍ଜୁନ ବ୍ୟତୀତ ନା କିଏ ଘର ଭିତରକୁ ଆସିଛି ନା କିଏ ଘରୁ ବାହାରକୁ ଯାଇଛି। ଏହିସବୁ ଦେଖି ପୋଲିସକୁ ଅର୍ଜୁନ ଉପରେ ଟିକେ ଡାଉଟ୍ ହେଲା, ଆଉ ସେଇଥିପାଇଁ ଅର୍ଜୁନକୁ ଆଉ ଥରେ ପଚରାଉଚରା କରାଗଲା। ପଚରାଉଚରା ବେଳେ ପୋଲିସ ନୋଟିସ୍ କଲା ଯେ ଅର୍ଜୁନର ଜଗିଂ ଟାଇମ୍ଟା ବାରମ୍ବାର ଭୁଲ ହେଉଛି। କେତେବେଳେ 5:30, 5:45 ତ କେତେବେଳେ 6ଟା କହୁଛି ସେ। ସିସିଟିଭି ଫୁଟେଜ୍ ଏବଂ ଅର୍ଜୁନର ବୟାନ ଶୁଣିଲା ପରେ ପୋଲିସର ସନ୍ଦେହ ଅର୍ଜୁନ ଉପରେ ବଢ଼ିବାକୁ ଲାଗିଲା। ଯେତେବେଳେ ଅର୍ଜୁନକୁ ଶକ୍ତିର ସହିତ ଟିକେ ପଚରାଉଚରା କରାଗଲା, ସେତେବେଳେ ଅର୍ଜୁନ ତା ମୁହଁ ଖୋଲିଲା ଆଉ କହିଥିଲା ଅପରାଧ ପଛର କାରଣ। ଅର୍ଜୁନ ଫ୍ୟାମିଲିରେ 4 ଜଣ ଲୋକ। Retired army officer Rajesh Tanwar, age 51, ତାଙ୍କ ସ୍ତ୍ରୀ କୋମଲ ତନୱାର, ଏଜ୍ 46, ଆଉ ବଡ଼ ଭଉଣୀ କବିତା ତନୱାର, ଏଜ୍ 23। ଅର୍ଜୁନକୁ ଲାଗୁଥିଲା ତା ବାପା ମା ତା ବଡ଼ ଭଉଣୀକୁ ଟିକେ ବେଶୀ ଭଲ ପାଆନ୍ତି, କାହିଁକିନା ତା ବଡ଼ ଭଉଣୀ ଟିକେ ପାଠ ପଢ଼ାରେ ଭଲ ଥିଲା। ଯେତେବେଳେ କି ଅର୍ଜୁନ ଖେଳକୁଦରେ, ଜିମ୍ କରିବାରେ ଆଉ ବକ୍ସିଂରେ ତାର ସଉକ ଥିଲା। ଅର୍ଜୁନ କହିବା ହିସାବରେ ତା ବଡ଼ ଭଉଣୀର ବାର୍ଥଡେରେ ତା ବାପା ସମସ୍ତଙ୍କ ଆଗରେ ଅର୍ଜୁନର ବହୁତ ଅପମାନ କରିଥିଲେ, ବନ୍ଧୁବାନ୍ଧବଙ୍କ ଆଗରେ ବହୁତ ଅପମାନ କରିଥିଲେ ତାର, ଏବଂ ଅର୍ଜୁନକୁ ତା ଗର୍ଲଫ୍ରେଣ୍ଡ ସହିତ ମାର୍କେଟରେ ଧରି ପକାଇଥିଲେ ତା ବାପା ଏବଂ ବହୁତ ଅପମାନ କରିଥିଲେ ସମସ୍ତଙ୍କ ଆଗରେ। ଅର୍ଜୁନ ଏହା ଜାଣିବାକୁ ପାଇଲା ଯେ କାଳେ ତା ବାପା ସବୁ ପ୍ରପର୍ଟି ତା ବଡ଼ ଭଉଣୀ ନାଁରେ କରିଦେଉଛନ୍ତି, ଆଉ ସେଇଦିନଠୁ ଅର୍ଜୁନ ତା ବାପାଙ୍କୁ ବହୁତ ଘୃଣା କରିବାକୁ ଲାଗିଥିଲା। ଏ ଅପମାନର ବଦଲା ନେବ ବୋଲି ସେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ଚାଲିଥିଲା। ନିଜ ମନ ଭିତରେ ଗୋଟିଏ ପ୍ଲାନ୍ ତିଆରି କରିଥିଲା ଯେ କିଭଳି ଭାବରେ ସେ ଅପମାନର ବଦଲା ନେବ। ଶେଷରେ ସେ ନିଷ୍ପତ୍ତି ନେଇଥିଲା ଯେ ଛୁରୀରେ ହତ୍ୟା କରିବ ବୋଲି। ସବୁ ଆର୍ମି ଅଫିସରଙ୍କ ପାଖରେ ଗୋଟେ ସର୍ଭିସ୍ ନାଇଫ୍ ଥାଏ, ଆଉ ସେଇ ଛୁରୀଟିକୁ ଅର୍ଜୁନ 4 ଡିସେମ୍ବର ପୂର୍ବରୁ କିଛି ଦିନ ପୂର୍ବରୁ ତା ବାପା କବର୍ଡ଼ରୁ ଚୋରି କରି ନିଜ ପାଖରେ ରଖିଥିଲା। 4 ଡିସେମ୍ବର ରାତିରେ ଆରମ୍ଭ କରିଥିଲା ସେ ତା ଖୁନି ଖେଳ। ପ୍ରଥମେ ହତ୍ୟା କରିଥିଲା ତା ବଡ଼ ଭଉଣୀକୁ, ଆଉ ତାପରେ ହତ୍ୟା କରିଥିଲା ତା ବାପାଙ୍କୁ। ଶେଷରେ ସେ ତା ମାଆଙ୍କୁ ବି ହତ୍ୟା କରିଦେଇଥିଲା। କିନ୍ତୁ ଗୋଟିଏ କଥା ଏଇଟା ଜାଣିବା ଦରକାର ଯେ ସେ ତ ଘୃଣା ତା ବାପାଙ୍କୁ କରୁଥିଲା, ହେଲେ ତା ମା ଆଉ ତା ବଡ଼ ଭଉଣୀର ଦୋଷ ରହିଲା କେଉଁଠି? ସେମାନଙ୍କୁ ସେ କ'ଣ ପାଇଁ ମାରିଲା? ଅର୍ଜୁନର କହିବା କଥା ଏଇଆ ଯେ ଯଦି ମୁଁ କେବଳ ବାପାଙ୍କୁ ମାରେ, ତାହେଲେ ମା ମୋତେ ଜୀବନ ସାରା ଘୃଣା କରିବ, ମୋ ଭଉଣୀ ବି ମୋତେ ଜୀବନ ସାରା ଘୃଣା କରିବ, ମୁଁ କେମିତି ବଞ୍ଚିବି? ତ ସେଇଥିପାଇଁ ସେ ଘୃଣାରୁ ବଞ୍ଚିବା ପାଇଁ ସେ ତା ମା ଆଉ ତା ଭଉଣୀକୁ ବି ହତ୍ୟା କରିଦେଇଥିଲା। ଗୋଟିଏ ରାତିରେ ପୁରା ପରିବାରକୁ ସେ ମାରି ଦେଇଥିଲା। ଅର୍ଜୁନର ପାଖ ପଡ଼ୋଶୀମାନଙ୍କ କହିବା ଅନୁଯାୟୀ ଅର୍ଜୁନ ବହୁତ ଶାନ୍ତଶିଷ୍ଟ ଓ ସରଳ ପିଲା ଥିଲା। କିନ୍ତୁ ଅର୍ଜୁନ ଯେଉଁ ଏଇ ଅପରାଧଟି କଲା, ସେଇଟା କ'ଣ ଠିକ୍ କଲା ସିଏ? ଆଉ ଶେଷରେ ମୁଁ ଏଇଆ କହିବାକୁ ଚାହେଁ, ଯଦି ଆପଣଙ୍କର ଆପଣଙ୍କ ଫ୍ୟାମିଲି ସହିତ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଜ ଫ୍ୟାମିଲି ସହ ବସି ଏ କଥାକୁ ଡିସ୍କସ୍ କରନ୍ତୁ ଆଉ ନିଜର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରନ୍ତୁ ଆଉ କିଛି ଗୋଟେ ଭଲ ସମାଧାନ ବାଛି ନିଅନ୍ତୁ। କେବେ ବି ଅପରାଧର ଦୁନିଆକୁ ବାଛନ୍ତୁ ନାହିଁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।